ଆଜି ଆମେ ଆଣ୍ଟିନେଟାଲ କେସ୍ର କ'ଣ କ'ଣ ଖାଦ୍ୟ ଖାଇବା ଉଚିତ ସେ ବିଷୟରେ ଆଲୋଚନା କରିବା। ଆଣ୍ଟିନେଟାଲ କେସ୍ର ଯେଉଁ ଆମେ ଖାଦ୍ୟ ବିଷୟରେ କାହିଁକି ଆଲୋଚନା କରିବା ନା, ତିନୋଟି ଚାରୋଟି କାରଣ ସେଥିରେ ଅଛି। ଏକରେ ମାର ସ୍ୱାସ୍ଥ୍ୟ ଠିକ୍ ନଥାଏ ବେଳେବେଳେ। ଆମର ଆମ ଭଳିଆ ଇଣ୍ଡିଆନ ଭଳିଆ ଜାଗାରେ, ଇଣ୍ଡିଆ ଭଳିଆ ଜାଗାରେ ପ୍ରାୟତଃ 70-80% ଲେଡିଙ୍କର ପୋର୍ ଡାଏଟ୍ ଥାଏ, ପୋର୍ ହେଲ୍ଥ ଥାଏ। ତେଣୁ ଆଣ୍ଟିନେଟାଲ ଡାଏଟ୍ ଆମେ କାହିଁକି ବାହାରିବା, ଏଇ ପୋର୍ ହେଲ୍ଥକୁ ଇମ୍ପ୍ରୁଭ୍ କରେଇବା। ଏବଂ ତା ଭିତରେ ଆଉ ଗୋଟେ ଯୋଉ ଜୀବନର ସଞ୍ଚାର ହଉଛି, ପିଲାର ଲାଇଫ ସଞ୍ଚାର ହଉଛି, ସିଏ କେମିତି ଭଲରେ ବଢିବ, ତାର କେମିତି ବାର୍ଥ ୱେଟ୍ ଠିକ୍ ହବ। ତାପରେ ସିଏ ତାର ହଉଛି ଯେତେବେଳେ ଡେଲିଭରି କରିବ ତାର ଷ୍ଟ୍ରେংଥ ପାଇବା ଉଚିତ, କୁନ୍ଥେଇକି ସେ ନର୍ମାଲ ଭାଜାଇନାଲ ଡେଲିଭରି ନର୍ମାଲ ୱେରେ କେମିତି ଡେଲିଭରିଟା କରିପାରିବ, ସେଇ ଯୋଉ ଷ୍ଟ୍ରେংଥ ଦରକାର ତାକୁ ଏଇ ଆଣ୍ଟିନେଟାଲ ପିରିୟଡରେ ଖାଦ୍ୟ ମାଧ୍ୟମରେ ଆମେ ତାକୁ ସପ୍ଲାଏ କରିବା। ତାପରେ କ'ଣ ହବ ନା, ଛୁଆକୁ ବ୍ରେଷ୍ଟ ଫିଡିଂ ଦବା ପାଇଁ ତାର କେମିତି ପରଫେକ୍ଟ ହଉଛି ମିଲ୍କ ସିକ୍ରେସନ ହବ, ସେଟାକୁ ମଧ୍ୟ ଆମେ ଦେଖିକି ଏବେଠାରୁ ପ୍ରିପେୟାର କରିଥିବା ଯେ ହଉଛି ଆଣ୍ଟିନେଟାଲ ସମୟରେ ଏମିତି ଖାଇତେ ଦବା ଉଚିତ ଯେମିତିକି ତାର ଲାକ୍ଟେସନ ପ୍ରୋବ୍ଲେମ ହବ ନାହିଁ। ତାପରେ ଆମେ ହଉଛି ଆସିଲେ କ'ଣ ନା, ଆଗେ ଦେଖିବା ଆମର ବାଲାନ୍ସ ଡାଏଟ୍, ଯୋଉଟା କି ଇକ୍ୱାଲ ପରିମାଣରେ carbohydrate, fat, protein, minerals, vitamins, water ଏଗୁଡ଼ା ସବୁ ପରଫେକ୍ଟଲି ଥିବା ଉଚିତ। କିନ୍ତୁ ଆମ ଦେଶରେ କ'ଣ ହଉଛି, କେତେ ଜଣ ଭେଜିଟେରିଆନ, କେତେ ଜଣ ନନ୍ ଭେଜିଟେରିଆନ, ସେଇ ଅନୁସାରେ ଆମକୁ ଡାଏଟ୍ ଚୁଜ୍ କରିବାକୁ ପଡିବ। ଡାଏଟଟା କାହା ଉପରେ ନିର୍ଭର କରୁଛି ନା, socio economical condition of the patient. ଧର ଗୋଟେ ପୋର୍ ଫ୍ୟାମିଲିର ପେସେଣ୍ଟଟିଏ ଆସିଲା, ତେଣୁ ଆମେ ତାକୁ କହିପାରିବା ତୁ ଶାଗ, ମୁଗ, ଗଜା ମୁଗ, ବୁଟ, ସଜନା ଛୁଇଁ, ପାଳଙ୍ଗ ଶାଗ, ସଜନା ଶାଗ, ଭାତ, ଡାଲି, ତରକାରୀ ସବୁ ପରଫେକ୍ଟ ଆମାଉଣ୍ଟରେ ଖାଇବ। ଖାଲି ଖାଇବ ନାହିଁ, ତାର ଛୁଆ ପାଇଁ 300 କାଲୋରୀର ଏକ୍ସଟ୍ରା ଖାଦ୍ୟ ସିଏ ଖାଇବ। ଯେମିତିକି ଧର ରୁଟି ସିଏ ଆଗରୁ 2ଟା ଖାଉଥିଲା, କିନ୍ତୁ ପ୍ରେଗନାଣ୍ଟ ହେଲେ ସିଏ 3ଟି ରୁଟି ଖାଇବା ଉଚିତ। ତା ସହିତ ପ୍ରତ୍ୟେକ ଦିନ ଡାଲି, ଶାଗ, ତରକାରୀ, ଭଜା, ସଜନା ଛୁଇଁ ଏସବୁ ମଧ୍ୟ ସେ ଖାଇବା ଉଚିତ। ଏବଂ ଯେତେ ଥର ସେ ଖାଉଥିଲା ତାଠାରୁ ଆଉ 2ଥର ଖଣ୍ଡେ ମଝିରେ ମଝିରେ ଅଳ୍ପ ଅଳ୍ପ କରିକି ମଧ୍ୟ ସିଏ ଖାଇପାରିବ। ଆଉ ପ୍ରୋଟିନଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଏଇ ସମୟରେ ଖାଇବା ପାଇଁ। ସେ ଯଦି ସବୁଦିନ ମାଛ ମାଂସ ନ ପାଉଛି, ଡେଲି ଗୋଟେ ଲେଖା ଅଣ୍ଡା ସିଝା ସିଏ ଖାଦ୍ୟରେ ଖାଇପାରିବ। ନା ଯଦି ଭେଜିଟେରିଆନ ସିଏ ହେଇଥାଏ ତାହେଲେ ଖାଦ୍ୟରେ ଛେନା କିମ୍ବା ତେଣୁ ସୋୟାବିନ୍ ବଡି, ବିଭିନ୍ନ ପ୍ରକାରର ଡାଲି ସେ ଖାଦ୍ୟରେ ଖାଇପାରିବେ। ଯଦି ତାଙ୍କର ସମ୍ଭବ ହଉଛି ତାହେଲେ ସପ୍ତାହରେ 2-3 ଥର, ଯାହା ପକ୍ଷେ ସମ୍ଭବ, ସେ 2-3 ଥର ମାଛ କିମ୍ବା ମାଂସ, ଅଣ୍ଡା, ଆଉ ପ୍ରତ୍ୟେକ ଦିନ ରାତିରେ ଅଧା ଲିଟରରୁ ଲିଟର ଭିତରେ କ୍ଷୀର ମଧ୍ୟ ସେମାନେ ଖାଇବା ଉଚିତ। ଏଇସବୁ ଖାଇବା ସହିତ ସେମାନଙ୍କର ଆଉ କ'ଣ ହବ ନା, ଯେମିତିକି 300 କାଲୋରୀ ନିଜ ଖାଦ୍ୟ ଠାରୁ ଅଧିକା 300 କାଲୋରୀ ସେ ଖାଇଲେ ତାର ହଉଛି ଆଣ୍ଟିନେଟାଲ ଖାଦ୍ୟଟା ତା ପାଇଁ ସଫିସିଏଣ୍ଟ ହବ, ତା ପାଇଁ ଏବଂ ତାର ଛୁଆ ପାଇଁ। ତାକୁ ଛାଡିକି ଆମେ କ'ଣ ଦେଖିବା ନା ହଉଛି ଫଲିକ ଏସିଡ। ଆମର ଯଦି ହିମୋଗ୍ଲୋବିନ୍ କାହାର କମ୍ ଥାଏ, 10 ବା 10ରୁ କମ୍, 9-10 ଭିତରେ ଥାଏ, ଆପଣ ସାଙ୍ଗେ ସାଙ୍ଗେ ଆଣ୍ଟିନେଟାଲ ଚେକ୍ ହେଲା ମାତ୍ରେ ଆପଣ ଫଲିକ ଏସିଡ ଟ୍ୟାବଲେଟ ଡେଲି ଗୋଟେ ଲେଖା ବା 150 ଗ୍ରାମରୁ କମ୍ ଥିଲେ 2ଟାରୁ 3ଟା ଫଲିକ ଏସିଡ ଟ୍ୟାବଲେଟ ଆପଣ ଖାଇପାରିବେ। ଫଲିକ ଏସିଡ କୁ ଛାଡିକି ଆପଣ ହଉଛି ଆସ୍କର୍ବିକ ଏସିଡ, ନିକୋ ମାନେ ଭିଟାମିନ୍ ବି କମ୍ପ୍ଲେକ୍ସ, ସବୁ ପ୍ରକାର ଭିଟାମିନ୍ ବି କମ୍ପ୍ଲେକ୍ସ ଆପଣ ତା ସହିତ ଖାଇବେ ଏବଂ ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଇବେ। ଏଇ ଏତିକି ଯଦି ଆପଣ କରିଲେ ଯଦି